ଆସନ୍ତୁ ଶିଖିବା ବହୁତ ସହଜ ଓ ସରଳ ଉପାୟରେ ଅଣ୍ଡା ସିଝା ଭୁଜିଆ। ଫାଷ୍ଟ ମୁଁ ଗୋଟେ ବିଲାତି ନେଇଗଲି, ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ତାପରେ tomato sauce, chilli sauce, soya sauce, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବିଲାତି ଆଉ 2ଟା 3ଟାରୁ କଟା ପିଆଜ। ତ ଫାଷ୍ଟ ଆମେ ପଳେଇଲୁ ଅଣ୍ଡା ସିଝେଇବାକୁ ମେସିନ୍ ପାଖକୁ ପଳେଇଲୁ। ତ ପାଣି ଟିକେ ଦେଇଦେଲୁ ଅଣ୍ଡା ସିଝେଇବା ପାଇଁ। ତ ପାଣି ଟିକେ ଦେଇଦେଲୁ। ପାଣି ଦେଇସାରିଲା ପରେ ତ ଆମେ ଅଣ୍ଡା ସିଝା ବସେଇ ଦେଇଛୁ। ତ ମୁଁ 6ରୁ 7ଟା ଅଣ୍ଡା ନେଇଛି। ତ ଆପଣମାନେ ଚାହିଁଲେ, ଆପଣ ଯଦି ଅଧିକ ଅଣ୍ଡା ସିଝା ଭୁଜିଆ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଅଣ୍ଡା ସିଝା ଆପଣ ସିଝେଇ ପାରିବେ। ତ ମୁଁ ଏଇଠି ଆପଣଙ୍କ ସହିତ ଗପି ଗପିକି ଅଣ୍ଡା ସିଝା ଅଲରେଡ଼ି ବସେଇ ସାରିଲିଣି। ତ ଏଇଠି ଆମେ ତେଲ ପକାଇଦେଲୁ। ତ ତେଲ ଗରମ କରିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତ ଏଇଠି ମୁଁ ସବୁ ଯାହା ଯାହା ସବୁ ଜିନିଷ ଦରକାର, ସବୁ ଏଇଠି ଆଣି ସବୁ ରଖିଦେଇଛି। ତ ଏଇଠି ଆମର ତେଲ ତାତି ଆସିଲାଣି, ତ ଟିକେ ଜିରା ପକାଇଦେବା। ମୁଁ ଭୁଲି ଯାଇଥିଲି କହିବାକୁ। ତ ଫାଷ୍ଟ ଆମେ ଜିରା ପକାଇବା, ଜିରା, ତାପରେ କଞ୍ଚା ଲଙ୍କା ଅଦା ଛେଚା ପକାଇବା। ତାପରେ ତ ଏଇଠି କଞ୍ଚା ଲଙ୍କା ଆଉ ଅଦା ଆଉ ଲଙ୍କା ଛେଚାକୁ ଭଲରେ ଭାଜିବା। ଭଲରେ ଭାଜି ହେଇ ଆସିଲା ବେଳକୁ ତା ଦେହରେ କଟା ପିଆଜ ଆଉ ବିଲାତି ପକାଇବା। ତ ପକାଇକି ତାକୁ ଭଲରେ ଭାଜିବା, ଯେମିତିକି ସେ ପୁରା ନାଲି କଲର୍ ହେଇକି ଆସିବ ସେ ଭଜାଟା ପୁରା। ତ ଏଇଠି ଆମର ସବୁ ଭଲରେ ଭାଜି ହେଇଗଲାଣି। ଦେନ୍ ଆମେ କ'ଣ କରିବା? ଅଣ୍ଡା ପକାଇଦେବା। ସିଝା ଅଣ୍ଡା ଯେଉଁ ସିଝେଇଥିଲୁ, ତ ଆମେ ସବୁ ପକାଇଦେବା। ଆପଣ ଚାହିଁଲେ ଅଧିକ ଯଦି ସିଝା ଅଣ୍ଡା ଭୁଜିଆ କରିବାକୁ ଚାହୁଁଛନ୍ତି, ତ ଆପଣ ଚାହିଁଲେ ଅଧିକ ସିଝା ଅଣ୍ଡା ଭୁଜିଆ କରିପାରିବେ। ତ ମୁଁ ଏଇଠି ରାତିକା ଖାଇବା, ତ ଅଳ୍ପ ଖାଇବା, ତ ମୁଁ ଅଳ୍ପ ଏଇଠି ସିଝା ଅଣ୍ଡା ଭୁଜିଆ କରିଛି। ଦେନ୍ ଆମେ ତାକୁ ପିଠା କଡ଼ିକାରେ ବହୁତ ଭଲରେ ଚୁନ ଚୁନ କରିଦେବା। ଭଲରେ ଚୁନ ଚୁନ କରିସାରିଲା ପରେ ଦେନ୍ ଆମେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଦେବା। ପକାଇ ଦେଇକି ଭଲରେ ଆମେ ତାକୁ କ'ଣ କରିବା? ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ତ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଆଗରେ ଲୁଣ ପକାଇ ପାରିବେ, ନହେଲେ ପଛରେ ପକାଇ ପାରିବେ, କିନ୍ତୁ ପଛରେ ଲୁଣ ପକାଇଲେ ଟେଷ୍ଟଟା ଟିକେ ଭଲ ଆସେ। ଦେନ୍ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଅଣ୍ଡା ସିଝା ଭୁଜିଆ ହେଇ ଆସିଲାଣି। ତ ଆମର ଏଇଠି ଅଣ୍ଡା ସିଝା ଭୁଜିଆ ହେଇଯାଇଛି। ଦେନ୍ ଆମେ ଧନିଆ ପତ୍ର ପକାଇଦେବା। ତ ହେଇଗଲା ଆମ ଅଣ୍ଡା ସିଝା ଭୁଜିଆ। ଆପଣମାନେ ଚାହିଁଲେ ରୁଟି ଆଉ ନହେଲେ ପରଟାରେ ଆପଣ ଖାଇପାରିବେ। ତ ଆଜିର ଥିଲା ଅଣ୍ଡା ସିଝା ଭୁଜିଆ।